ନମସ୍କାର ବନ୍ଧୁମାନେ, ଆଜି ଦର୍ଶନ କରିବା ଶ୍ରୀ ପାତାଳେଶ୍ୱର ମହାଦେବଙ୍କୁ। ସ୍ୱୟମ୍ଭୁ ବା ଫୁଟାଲିଙ୍ଗ ଶ୍ରୀ ପାତାଳେଶ୍ୱର ମହାଦେବଙ୍କୁ ଆଜି ଦର୍ଶନ କରିବା। ଆଜି ଆମେ ଦର୍ଶନ କରିବା ରୁଦ୍ରାଭିଷେକ ମହାଦେବ, ଶ୍ରୀ ପାତାଳେଶ୍ୱର ମହାଦେବଙ୍କର ରୁଦ୍ରାଭିଷେକ। ଭଗବାନ ମହାଦେବଙ୍କୁ ପ୍ରସନ୍ନ କରିବାର ସର୍ବଶ୍ରେଷ୍ଠ ଉପାୟ ହେଉଛି ରୁଦ୍ରାଭିଷେକ। ରୁଦ୍ରାଭିଷେକ ହେଉଛି ଭଗବାନ ରୁଦ୍ରଙ୍କର ଅଭିଷେକ ବା ସ୍ନାନ। ଏହି ରୁଦ୍ରାଭିଷେକ କଲେ ବହୁ ପୁଣ୍ୟ ମିଳେ। ମୋର ଝିଆରୀ ଚୁମ୍କି ଓ ଝିଆରୀ ଜ୍ୱଇଁ ଆଜି କର୍ତ୍ତାକର୍ତ୍ତୀ ଭାବେ ରୁଦ୍ରାଭିଷେକ କରିବେ ଏହି ଶ୍ରୀ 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 ପାତାଳେଶ୍ୱର ମହାଦେବ ମନ୍ଦିରରେ। ଜୟ ଭୋଲେନାଥ। ରୁଦ୍ରାଭିଷେକ ପାଇଁ ପ୍ରାୟ ପରିବାରର ସମସ୍ତେ ଆଜି ବ୍ୟସ୍ତ ଅଛନ୍ତି। କିଏ ମାଳ ଗୁନ୍ଥୁଛନ୍ତି, କିଏ ଫୁଲ ସଜାଡ଼ୁଛନ୍ତି, କିଏ ବେଲପତ୍ର ସଜାଡ଼ୁଛନ୍ତି। ବନ୍ଧୁ, ଦର୍ଶନ କରିବା ଶ୍ରୀ ପାତାଳେଶ୍ୱର ମହାଦେବଙ୍କୁ। ଓଂ ତ୍ର୍ୟମ୍ବକମ୍ ଯଜାମହେ ସୁଗନ୍ଧିମ୍ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୋଗମେବ ବନ୍ଧନାନ୍ ମୃତ୍ୟୁମୁଖୀମ ଅମୃତାତ୍। ଓଂ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମଂ ପାପନାଶଂ ମେକବଲ୍ୟ ଶିବାର୍ପଣାୟ। ଓଂ କର୍ପୂର ଗୌରାଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟ ଅରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଶଙ୍କର ମହାଦେବ। ଓମ୍ ନମଃ ସଦାଶିବାୟ ମୁଷ୍ଟାଭ୍ୟାଂ ନମଃ ହୃଦୟାୟ ନମଃ।
ओम चंद्राकाग्नि विलोचनं सिद्धिमुखं पद्मालयं प्रस्थितं ओम नमः शिवाय। ओम नमः शिवाय। ओम नमः शिवाय। ओम नमः शिवाय। जय शंकर महादेव, जय शंकर। हाय मंदिर झाड़ू कले शुभ न। जय शंकर महादेव। एक एक
Gracias.
ভগবান শিব মন্দির ফটো পড়া যাই কেলো মন্দির মন্দির মানকে আরে